ପରିସ୍ଥିତି ନ କହିବାଟା ଭଲ ଆଜ୍ଞା। ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି, ବେକାର ଲୋକ ମରୁଛନ୍ତି, ଅକାରଣେ ଜୀବନ ଯାଉଛି ଲୋକଙ୍କ। ରାସ୍ତା ଦେଖନ୍ତୁ, 3 ବର୍ଷ ହେଉଛି କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ତାର କମ୍ପ୍ଲିଟ୍ ହୋଇପାରୁନାହିଁ। ଏମିତି କ'ଣ କାମ କରୁଛନ୍ତି ସରକାର, କ'ଣ ହେଉଛି କେହି କିଛି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ, ରାସ୍ତା ନୁହେଁ ତ ମରଣ ଯନ୍ତା, ଯେଉଁଠି ଦେଖ ଖାଲ କମା। ବର୍ଷା ଦିନକୁ ସୃଷ୍ଟି ହୋଇଛି ଛୋଟ ଛୋଟ କୃତ୍ରିମ ପୋଖରୀ, ଯଦି ଭୁଲରେ ବି ନଜର ହଟିଲା ତାହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ତା ଉପରେ ଧୂଳି ଏତେ ଉଡୁଛି ଯେ ଆଖିକୁ କିଛି ଭଲ ଭାବେ ଦେଖାଯାଉନି। ଏପରିକି ଧୂଳିମୟ ପରିବେଶରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡୁଛି, ଘରଦ୍ୱାର ସବୁ ଧୂଳିରେ ଭର୍ତ୍ତି ହେଉଛି। ଏ ହେଉଛି ରଣାଶାଳ ଘାଟିଠାରୁ ବାମେବାରୀ ଭାୟା ଯୋଡ଼ା ରାସ୍ତା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଯିବା ଆସିବା କରୁଛି ଏହି ରାସ୍ତା ଦେଇ, ହେଲେ ଦୀର୍ଘ ବର୍ଷ ହେଲା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡିଛି। ଅନେକ ଦାବି ଓ ଧର୍ମଘଟ ପରେ ବି ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଏଯାବତ୍ ସମାଧାନ ହୋଇନି। ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ନିମନ୍ତେ 3 ବର୍ଷ ତଳେ ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠିରୁ 50 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ହେଁ ଫାଇଲରେ ଅଟକି ରହିଛି କାମ। ରଣାଶାଳ ଠାରୁ ବାମ୍ବାରୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରାୟ 13 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ସରକାର ଏଇ ଯୋଡ଼ା ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଏହାର ବୈମାତୃକ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନି, ଏଠିକାର ଲୋକ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପାଖରେ ଯେଉଁମାନେ କି ଆମର ଏଠିକାର ଦାବି ପହଞ୍ଚାଇବା କଥା ସେମାନେ ଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି। ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ମୁଁ ଏଥିପାଇଁ ମୁଖ୍ୟତଃ ଦାୟୀ କରିବି। ଦେଖିଲେ ତ ଏ ହେଉଛି ଖଣି ଅଞ୍ଚଳ କେନ୍ଦୁଝର ଜିଲ୍ଲା ଯୋଡ଼ା ବାମେବାରୀ ରାସ୍ତାର ଦୃଶ୍ୟ। ଖଣି ଅଞ୍ଚଳର ବିକାଶ ପାଇଁ DMF ଫାଣ୍ଡିରୁ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଛି, ଖଣି ଲିଜ୍ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ରାଜ୍ୟ ସରକାର, ହେଲେ ଖଣି ଅଞ୍ଚଳର ରାସ୍ତା ନିର୍ମାଣ ପ୍ରତି ଦୃଷ୍ଟି କାହାର ପଡୁନି। ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, DMFରେ କେତେ ଟଙ୍କା ଜମା ହୋଇଛି ଓ କେତେ ଖର୍ଚ୍ଚ ହୋଇଛି, ପୂର୍ବରୁ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ କି 2019 ଅକ୍ଟୋବର ସୁଦ୍ଧା DMFରେ 8,729 କୋଟି ଟଙ୍କା ଜମା ହୋଇଛି, ସେଥିରୁ ମୋଟ 2,281.74 କୋଟି ଟଙ୍କା ବିନିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଖଣି ଲିଜ୍ଧାରୀଙ୍କଠୁ ଆଦାୟ ହୋଇଥିବା 15,586.89 କୋଟି ଟଙ୍କା OMBADC ଜମା ହୋଇଛି। ଉକ୍ତ ଜମାରାଶିରୁ 1,131.40 କୋଟି ଟଙ୍କା 7 କ୍ଷେତ୍ରରେ 4 ଜିଲ୍ଲା ପାଇଁ ଖର୍ଚ୍ଚ ଲାଗି ଲାଇନ୍ ଡିପାର୍ଟମେଣ୍ଟକୁ ପ୍ରଦାନ କରାଯାଇଛି, ଯେଉଁଥିରେ ରାସ୍ତା ପାଇଁ 173.59 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ତଥ୍ୟ କହୁଛି। ଏପରିକି ପୂର୍ବ ବିଧାନସଭାର ପ୍ରଶ୍ନକାଳୀନ ଅଧିବେଶନରେ ଚମ୍ପୁଆ ବିଧାୟକ ଏହି ରାସ୍ତା ସମ୍ବନ୍ଧରେ ପ୍ରଶ୍ନ କରିଥିଲେ, ଏହାର ଉତ୍ତରରେ ନିର୍ମାଣ ଇସ୍ତାପ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 2020 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ମଧ୍ୟ କହିଥିଲେ। ତେବେ ସମାପ୍ତିର ଅବଧି ସୀମା ସରିଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ 30% ବି ହୋଇନାହିଁ, ଏଥିପାଇଁ ସ୍ଥାନୀୟ ଲୋକେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏଠି ଦାୟୀ ତ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମୁଁ ଦାୟୀ କରୁଛି ଏବଂ ସରକାରଙ୍କ ଉଦାସୀନତା ତାକୁ ମଧ୍ୟ ମୁଁ ଦାୟୀ କରୁଛି। ତା କାରଣ ହେଉଛି ଯେ ଏଇ ରାସ୍ତା 2018 ୱାର୍କ ଅର୍ଡ଼ର ଇସ୍ୟୁ ହୋଇଥିଲା, ଯେଉଁଟାକି 2020 ମାର୍ଚ୍ଚ ସୁଦ୍ଧା ସରିବା କଥା, ତାକୁ ମଧ୍ୟ ଏକ୍ସଟେନ୍ସନ୍ ଦେଇଛନ୍ତି, କାମ କିଛି ହେଇନି। ଏବଂ ଯେଉଁଟାକି ଦାୟୀ କାହାକୁ କରିବା, ସରକାରୀ ସ୍ତରରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ କରିନାହାନ୍ତି, ପାଇପ୍ ହଟାଇବା ତାକୁ ମଧ୍ୟ କରିନାହାନ୍ତି, ଏବଂ ଲୋକମାନଙ୍କର ଜମିକି ମଧ୍ୟ ତାକୁ ମଧ୍ୟ ଖୁଣ୍ଟ ପକାଇକି ଦଖଲ କରିନେଇଛନ୍ତି, ସେମାନଙ୍କ ପଇସାପତ୍ର ବି ପେମେଣ୍ଟ କରିନାହାନ୍ତି। ଯେ ମୁହୂର୍ତ୍ତରେ ଯେକୌଣସି ମୁହୂର୍ତ୍ତରେ ଲୋକମାନେ ତାକୁ ବନ୍ଦ ବି କରିପାରନ୍ତି, କିନ୍ତୁ କରୁନାହାନ୍ତି କାହିଁକି ନା ରାସ୍ତାଟା ନିହାତି ଦରକାର, ଏଇଟାକୁ ଲୋକମାନେ ଅନୁଭବ କରୁଛନ୍ତି, ସରକାର ଅନୁଭବ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଖଣି ଅଞ୍ଚଳରେ ରାସ୍ତା ପାଇଁ DMF ଫଣ୍ଡରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଯୋଡ଼ା ବାମାବେରୀ ରାସ୍ତାର ଅବସ୍ଥା ଏପରି କାହିଁକି? କେବଳ ତଥ୍ୟରେ କାମ ହୋଇଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।